ପିଲାମାନେ ଆସ ଆଜି ଆମେ ପାଣି ଖେଳଇ ଦୋଳିର କାହାଣୀଟିକୁ ଛାୟାଚିତ୍ର ମାଧ୍ୟମରେ ଦେଖିବା। ଗାଁ ଶେଷରେ ବରଗଛଟେ ଥିଲା। ସେଇ ବରଗଛ ଡାଳରେ ଗୋଟେ ସୁନ୍ଦର ଚଢ଼େଇଟେ ବସା କରିଥାଏ। ତାର ଗୋଟେ କୁନି ଛୁଆ ଥିଲା। ତାର ନାଁ ହେଉଛି ଚିଞ୍ଚି। ସେ ଭାରି ଗୁଲିଗୁଲିଆଟେ। ଖରାବେଳେ ତା ମା' କ'ଣ କରେ ନା ଏମିତି ଉଡ଼ି ଯାଇ କ'ଣ କରିବ ନା କିଛି ଡାଳ କୁଟା ନେଇ ଆସିବ, ପୁଣି ତା ବସାରେ ରଖିଦେବ। ଏହିପରି ସବୁବେଳେ ଏମିତି କରେ। ହେଲେ ଚିଞ୍ଚି ତ କିଛି ବୁଝିପାରୁନଥାଏ। ମା' ଚଢ଼େଇ ତାର ମନ କଥା ଜାଣିପାରି ଚିଞ୍ଚିକି କହିଲା, ଆଲୋ ଚିଞ୍ଚି, ଆସୁଛି ବର୍ଷା ଦିନ, ଆସୁଛି ବର୍ଷା ଦିନ, ପାଣି ପବନରେ ରହିକି ପାରିବା, ଜାଣିକି ପାରୁନୁ ଧନ। ଚିଞ୍ଚି କହିଲା, ମା' ଏ ବର୍ଷା କେଉଁଠୁ ଆସେ? ମା' କହିଲା, ଆସନ୍ତା କାଲି ତୁ କାଲି ଭୋରୁ ଉଠି ଦୂରରେ ଯେଉଁ ସାଗର ଦେଖାଯାଉଛି ତାଙ୍କୁ ପଚାରିବୁ। ଚିଞ୍ଚି କହିଲେ, ସିଏ କ'ଣ ମୋତେ କହିବେ? ମା' ତାକୁ ହଁ ତତେ ନିଶ୍ଚୟ କହିବେ। ଏବେ ତୁ ଯା। ରବିବାର ଦିନ ସାଗର କୂଳକୁ ଯାଇ ସାଗର ଦେବତାକୁ ପ୍ରଣାମ କଲା। ସାଗର ଦେବତା ପ୍ରଣାମ। ଚିଞ୍ଚି ପଚାରିଲା, ସାଗର ଦେବତା ପାଣି କେଉଁଠି ଆସୁଛି? ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ହେଇ ଦେଖ ଦୂରରେ ଯେଉଁ ଧଳା ଧଳା ଭାସୁଛି ତାଙ୍କୁ ଯାଇ ପଚାର। ଏହାପରେ ଚିଞ୍ଚି ସାଗର ଦେବତାକୁ ଧନ୍ୟବାଦ ସାଗର ଦେବତା। ଚିଞ୍ଚି ତା ଟିକି ଟିକି ଡେଣାରେ ଉଡ଼ି ଯାଇ ମେଘ ପାଖରେ ପହଞ୍ଚିଲା। ମେଘ ଭାଇ ନମସ୍କାର। କହିଲ ଆକାଶରୁ କେମିତି ପାଣି ପଡ଼ୁଛି? ମେଘ କହିଲା, ଓ ଏଇ କଥା। ଖରା ଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେଇ ବାଷ୍ପ ଉପରକୁ ଆସି ମେଘ ହୁଏ। ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରି ପଡ଼େ। ଚିଞ୍ଚି କହିଲା, ଓହୋ ଏବେ ବୁଝିଲି। ତୁମେ ତଳୁ ଉପରକୁ, ଉପରୁ ତଳକୁ ଦୋଳି ଖେଳ। ଶେଷରେ ଚିଞ୍ଚି ନମସ୍କାର ଜଣାଇ ନାଚି ଗୀତ ଗାଇ ଚାଲିଲା। ପାଣି ଖେଳ ଏଇ ଦୋଳିରେ ଭାଇ, ପାଣି ଖେଳ ଏଇ ଦୋଳି, ତଳୁ ଉପର, ଉପର ତଳ ଦେଖାଇ କେତେ ଠାଣି, ପାଣି ଖେଳ ଏଇ ଦୋଳି।